ଚାଉଳ ସଫିସିଏଣ୍ଟ ଅଛି, ଚାଉଳ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଚାଉଳ ଦିଆଯାଇଥିଲା ଜୁଲାଇ ମାସରେ ଦିଆଯାଇଥିଲା, ତିନି ମାସ ପାଇଁ ଜୁଲାଇ ଅଗଷ୍ଟ ସେପ୍ଟେମ୍ବର, ତାପରେ ଅକ୍ଟୋବର ମାସରେ ଦିଆ ଚାଲିଛି, ଅବିକା ଦିଆ ଚାଲିଲାନି, ଅକ୍ଟୋବର ମାସରେ ଚାଲିଛି, ଅକ୍ଟୋବର ନଭେମ୍ବର ଡିସେମ୍ବର ଇଏ ତିନି ମାସ ପାଇଁ ଦିଆଯାଉଛି। ଚାଉଳ ଅଭାବ ପାଇଁ ସେଇଟା ନୁହେଁ, ମୁଁ ବାରମ୍ବାର କହିଛି ସେ ଯେଉଁ ଟାକୁଆଟା ସେଇଟା ଟ୍ରାଡିସନାଲ ଖାଦ୍ୟ ତାଙ୍କର, ତାଙ୍କୁ ମନା କଲେ ବି ସେ ମାନୁନାହାନ୍ତି। ଆଚ୍ଛା ସେଇ ବିଜେଡ଼ି ସମୟରେ ଟାକୁଆ ଖାଇକି କିଛି ଲୋକ ମନାହାନ୍ତି, ଏଇଟା କ'ଣ ନୂଆ କଥା? ତାଙ୍କୁ ମନା କଲେ ବି ସେ ମାନୁନାହାନ୍ତି, ଆଉ କ'ଣ କରାଯିବ? ଏଇଟା ଆଦିଶିତ ହୁଅନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେଇଟା ଏକ ସରୁ, ସେ ରିପୋର୍ଟ ଆସିଯାଉ।